ଉତ୍କଳିକାର ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ। ରାଜ୍ୟର ଅଗ୍ରଣୀ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳିକା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ ସ୍ଥାନୀୟ ପାଣିଟାଙ୍କି ଛକସ୍ଥିତ ଉତ୍କଳ ଆଶ୍ରମ ଭାଷା ଭବନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ କ୍ଷୁଦ୍ର କବିତା ଆସର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଆଶୁକବି ପ୍ରଫୁଲ୍ଲ କୁମାର ମହାପାତ୍ର ବିଧିବଦ୍ଧ ଉଦ୍ଘାଟନ କରିଥିବା ବେଳେ କଳିଙ୍ଗ ସାହିତ୍ୟ ସମାଜ ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ, ଉତ୍କଳିକା କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ପଣ୍ଡା, ଶ୍ୱେତପଦ୍ମା ସାହିତ୍ୟ ସଂସଦ ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆମ ଯୁବବର୍ଗଙ୍କ ସାହିତ୍ୟ ମନସ୍କତା ଭିତରେ ଦେଶର ପ୍ରଗତି ସଂଗୋପିତ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ଆଲୋଚନା ଚକ୍ରକୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି, ବରିଷ୍ଠ ସାରସ୍ୱତ ସାଧକ ନାଟ୍ୟକାର ଇଞ୍ଜିନିୟର ଯାମିନୀକାନ୍ତ ଦାସ ମୁଖ୍ୟ ବକ୍ତା, ବିକ୍ଷିପ୍ତା ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ବିଶିଷ୍ଟ ବକ୍ତା ଏବଂ ପ୍ରାକ୍ତନ ବିଡିଏ ଅଧ୍ୟକ୍ଷ ତଥା କଣ୍ଠଶିଳ୍ପୀ ସୁଭାଷ ଚନ୍ଦ୍ର ମହାରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟ ସମାଜ ଓ ଆମେ ବିଷୟରେ ନିଜସ୍ୱ ବିଚାରଧାରାର ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଅଭିନବ ଉତ୍କଳିକା, ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ କବିତା ସଂକଳନ ସଜନୀ, ଡକ୍ଟର ବିଜୟ ଚନ୍ଦ୍ର ମହାରଣାଙ୍କ ଶିଶୁ କିଶୋର ଉପଯୋଗୀ ପୁସ୍ତକ ଗପ ଲହରୀ, କଟି କଟି ଡବଲ କଟି, ତୁ ଥା ମୁଁ ଯାଉଛି ରୁଷି, ଛୁକ୍ ଛୁକ୍ କରି ରେଳ ଚାଲିଲା, ଅତୁଟ ବନ୍ଧନ ଏବଂ ଆଗକୁ ବଢ଼ିବାର ବାଟ, ଶଙ୍କର୍ଷଣ ତ୍ରିପାଠୀଙ୍କ ଗୁଣ ଥିଲେ ହେବ ଭଲ ମଣିଷ, ପ୍ରସନ୍ନ କୁମାର ନାୟକଙ୍କ ଆମ ଜାତୀୟ, ପ୍ରକାଶ ଚନ୍ଦ୍ର ମୁନିଙ୍କ ଧର୍ମା ରାମାୟଣ ଏବଂ ଆର୍ ଧର୍ମା ରାଓଙ୍କ ଇଂରାଜୀ ଗଳ୍ପ ସଂକଳନ ୱିଜଡମ୍ ୱିଙ୍ଗସ୍ ଆଦି ପୁସ୍ତକଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉତ୍କଳିକା ତରଫରୁ ସର୍ବଶ୍ରୀ ଶତ୍ରୁଘ୍ନ ମହାରଣା, ଇଞ୍ଜିନିୟର ଆଶୁତୋଷ ପାତ୍ର, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଦୁର୍ଗା ମାଧବ ମହାରଣା, ଅମୂଲ୍ୟ କୁମାର ଦାସ, ଚିନ୍ମୟ କୁମାର ବେବର୍ତ୍ତା, ବଂଶୀଧର ସେଠୀ, ପ୍ରମିଳା ମହଲା, ଡକ୍ଟର ସୂଚନା ପାଢ଼ୀ, ଡକ୍ଟର ବିଧୁପ୍ରଭା ରଥ, ଲୋପା ସାମଲ, ପଦ୍ମିନୀ ମିଶ୍ର, ସୌଦାମିନୀ ମିଶ୍ର, ସୁଜାତା ଶତପଥୀ, ସନ୍ଧ୍ୟାରାଣୀ ଦେବୀ ପ୍ରମୁଖ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳିକାର ସମ୍ପାଦକ ବରିଷ୍ଠ ସାରସ୍ୱତ ସାଧକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଦୀନବନ୍ଧୁ ଶ୍ରୀପଲ୍ଲବ, ବି ଗୋପାଳ ପାତ୍ର, ସୁଶାନ୍ତ କୁମାର କର, ଶଙ୍କର୍ଷଣ ତ୍ରିପାଠୀ, ମହେନ୍ଦ୍ର କୁମାର ସାହୁ, ମଧୁସ୍ମିତା ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ପରିଶେଷରେ କବି ସୁଭାଷ ଚନ୍ଦ୍ର ସାହୁ ରୋଶନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।